ସମୁଦ୍ରର ରାଜା କାହାକୁ କୁହାଯାଏ? ଉତ୍ତର, କୁମ୍ଭୀରକୁ କୁହାଯାଏ। ବଲ୍ବର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର ହେଉଛି ଆମେରିକାରେ। ଚନ୍ଦ୍ରଶେଖର ଆଜାଦଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ମଧ୍ୟପ୍ରଦେଶ। ରବିବାର ଛୁଟି କେବେଠାରୁ ଆରମ୍ଭ ହୋଇଥିଲା? ଉତ୍ତର, 1883 ମସିହା। ହକିର ଯାଦୁକର କାହାକୁ କୁହାଯାଏ? ଉତ୍ତର, ମେଜର ଧ୍ୟାନଚାନ୍ଦ। ଭାରତର ସବୁଠାରୁ ଗରମ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ରାଜସ୍ଥାନ। କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଉତ୍ତର, ମୂଷା। ସାପସିଡ଼ି ଖେଳ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଭାରତ। ଭାରତ ରତ୍ନ ପାଇବାରେ ପ୍ରଥମ ମହିଳାଙ୍କ ନାମ କ'ଣ? ଉତ୍ତର, ଇନ୍ଦିରା ଗାନ୍ଧୀ। ଭାରତର କେଉଁ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଥିଲା? ଉତ୍ତର, ହିମାଚଳ ପ୍ରଦେଶ। ହୀରାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର ହେଉଛି ଭାରତ ଦେଶ। କେଉଁ ଜୀବ ବେଶୀ ଶୋଇଥାଏ? ଉତ୍ତର, ସିଂହ।